ଆଜିର ପ୍ରଥମ ପ୍ରଶ୍ନ, ଭାରତର ଲୌହ ମାନବ କିଏ? ଅପ୍ସନ୍ ଏ ମହାତ୍ମା ଗାନ୍ଧୀ, ଅପ୍ସନ୍ ବି ବାଲାଜୀ ବାଜିରାଓ, ଅପ୍ସନ୍ ସି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପ୍ସନ୍ ଡି ହରକୃଷ୍ଣ ମହତା। ଏହାର ସଠିକ୍ ଉତ୍ତରଟି ହେଲା ଅପ୍ସନ୍ ସି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଭାରତର ଲୌହ ମାନବ ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମନେ ରଖନ୍ତୁ। ଦୁଇ ନମ୍ବର ପ୍ରଶ୍ନ, ଜୈନ ଧର୍ମଗ୍ରନ୍ଥକୁ କ'ଣ କୁହାଯାଏ? ଅପ୍ସନ୍ ଏ ଧର୍ମଶାସ୍ତ୍ର, ଅପ୍ସନ୍ ବି ଅଙ୍ଗ, ଅପ୍ସନ୍ ସି ବେଦ, ଅପ୍ସନ୍ ଡି ତ୍ରିପିଟକ। ଏହାର ସଠିକ୍ ଉତ୍ତରଟି ହେଲା ଅପ୍ସନ୍ ବି ଅଙ୍ଗ, ଜୈନ ଧର୍ମଗ୍ରନ୍ଥକୁ ଅଙ୍ଗ କୁହାଯାଏ। ତିନି ନମ୍ବର ପ୍ରଶ୍ନ, କିଏ ଭାରତରେ ଇଂରେଜୀ ସାମ୍ରାଜ୍ୟର ପ୍ରତିଷ୍ଠାତା ଅଟନ୍ତି? ଅପ୍ସନ୍ ଏ କ୍ରାଇଭ, ଅପ୍ସନ୍ ବି କୌଲିସ, ଅପ୍ସନ୍ ସି ୱେଲ୍ସଲି, ଅପ୍ସନ୍ ଡି ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତରଟି ହେଲା ଅପ୍ସନ୍ ଏ କ୍ରାଇଭ। ଚାରି ନମ୍ବର ପ୍ରଶ୍ନ, ସିପାହୀ ବିଦ୍ରୋହରେ ଓଡ଼ିଶାର କେଉଁ ନେତା ଥିଲେ? ଅପ୍ସନ୍ ଏ ପୃଥ୍ୱୀରାଜ, ଅପ୍ସନ୍ ବି ବାଲାଜୀ ବାଜିରାଓ, ଅପ୍ସନ୍ ସି ବୀର ସୁରେନ୍ଦ୍ର ସାଏ, ଅପ୍ସନ୍ ଡି ଗୋପବନ୍ଧୁ ଦାସ। ଏହାର ସଠିକ୍ ଉତ୍ତରଟି ହେଲା ଅପ୍ସନ୍ ସି ବୀର ସୁରେନ୍ଦ୍ର ସାଏ, ମନେ ରଖନ୍ତୁ। ପାଞ୍ଚ ନମ୍ବର ପ୍ରଶ୍ନ, ସୋମନାଥ ମନ୍ଦିର କିଏ ଲୁଣ୍ଠନ କରିଥିଲେ? ଅପ୍ସନ୍ ଏ ମରଟା, ଅପ୍ସନ୍ ବି ମହମ୍ମଦ ଘୋରୀ, ଅପ୍ସନ୍ ସି ମାମୁଦ, ଅପ୍ସନ୍ ଡି ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତରଟି ହେଲା ଅପ୍ସନ୍ ସି ମାମୁଦ, ମନେ ରଖନ୍ତୁ ସୋମନାଥ ମନ୍ଦିର ମାମୁଦ ଲୁଣ୍ଠନ କରିଥିଲେ। ଛଅ ନମ୍ବର ପ୍ରଶ୍ନ, ଆର୍ଯ୍ୟ ଯୁଗର ପ୍ରଧାନ ଧର୍ମଶାସ୍ତ୍ର କ'ଣ? ଅପ୍ସନ୍ ଏ ଧର୍ମଗ୍ରନ୍ଥ, ଅପ୍ସନ୍ ବି ତ୍ରିପିଟକ, ଅପ୍ସନ୍ ସି ବେଦ, ଅପ୍ସନ୍ ଡି ଧର୍ମଶାସ୍ତ୍ର। ଏହାର ସଠିକ୍ ଉତ୍ତରଟି ହେଲା ଅପ୍ସନ୍ ସି ବେଦ, ଆର୍ଯ୍ୟ ଯୁଗର ପ୍ରଧାନ ଧର୍ମଶାସ୍ତ୍ରଟି ହେଲା ବେଦ। ସାତ ନମ୍ବର ପ୍ରଶ୍ନ, ନେତାଜୀ ଆଜାଦ ହିନ୍ଦ ଫୌଜ କେବେ ଗଠନ କରିଥିଲେ? ଅପ୍ସନ୍ ଏ 1943 ମସିହାରେ, ଅପ୍ସନ୍ ବି 1945 ମସିହାରେ, ଅପ୍ସନ୍ ସି 1941 ମସିହାରେ, ଅପ୍ସନ୍ ଡି 1938 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପ୍ସନ୍ ଏ 1943 ମସିହାରେ, 1943 ମସିହାରେ ଆଜାଦ ହିନ୍ଦ ଫୌଜ ଗଠନ ହୋଇଥିଲା। ଆଠ ନମ୍ବର ପ୍ରଶ୍ନ, କିଏ ଭାରତରେ ମୋଗଲ ସାମ୍ରାଜ୍ୟ ସ୍ଥାପନ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖନ୍ତୁ। ଅପ୍ସନ୍ ଏ ଜଲାଉଦ୍ଦିନ ଖିଲିଜ, ଅପ୍ସନ୍ ବି ବିକ୍ରମାଦିତ୍ୟ, ଅପ୍ସନ୍ ସି ବାବର, ଅପ୍ସନ୍ ଡି ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତରଟି ହେଲା ଅପ୍ସନ୍ ସି ବାବର, ବାବର ଯିଏକି ଭାରତରେ ମୋଗଲ ସାମ୍ରାଜ୍ୟ ସ୍ଥାପନ କରିଥିଲେ, ମନେ ରଖନ୍ତୁ ଏଇଟା। ନଅ ନମ୍ବର ପ୍ରଶ୍ନ, କାହାକୁ ଏସିଆର ଆଲୋକ କୁହାଯାଏ? କାହାକୁ ଏସିଆର ଆଲୋକ କୁହାଯାଏ? ଅପ୍ସନ୍ ଏ ବୁଦ୍ଧଦେବ, ଅପ୍ସନ୍ ବି ଖାରବେଳ, ଅପ୍ସନ୍ ସି ଆକବର, ଅପ୍ସନ୍ ଡି ବାବର। ଏହାର ସଠିକ୍ ଉତ୍ତରଟି ହେଲା ଅପ୍ସନ୍ ଏ ବୁଦ୍ଧଦେବ। କାହାକୁ ଏସିଆର ଆଲୋକ କୁହାଯାଏ? ନା ବୁଦ୍ଧଦେବଙ୍କୁ ଏସିଆର ଆଲୋକ ବୋଲି କୁହାଯାଏ। ଦଶ ନମ୍ବର ପ୍ରଶ୍ନ, କିଏ ମୋଗଲ ସାମ୍ରାଜ୍ୟର ପତନ ପାଇଁ ଦାୟୀ? ଅପ୍ସନ୍ ଏ ନାଦିର ଶାହା, ଅପ୍ସନ୍ ବି ଆକବର, ଅପ୍ସନ୍ ସି ବାବର, ଅପ୍ସନ୍ ଡି ଆଉରଙ୍ଗଜେବ। ଏହାର ସଠିକ୍ ଉତ୍ତରଟି ହେଲା ଅପ୍ସନ୍ ଡି ଆଉରଙ୍ଗଜେବ, ଆଉରଙ୍ଗଜେବ ଯିଏକି ମୋଗଲ ସାମ୍ରାଜ୍ୟର ପତନର କାରଣ ବା ପତନ ପାଇଁ ଦାୟୀ। ଏଗାର ନମ୍ବର ପ୍ରଶ୍ନ, ହୁଏନ ଶାହ କେବେ ଭାରତ ଭ୍ରମଣରେ ଆସିଥିଲେ? ଅପ୍ସନ୍ ଏ 530 ଖ୍ରୀଷ୍ଟାବ୍ଦରେ, ଅପ୍ସନ୍ ବି 630 ଖ୍ରୀଷ୍ଟାବ୍ଦରେ, ଅପ୍ସନ୍ ସି 535 ଖ୍ରୀଷ୍ଟାବ୍ଦରେ, ଅପ୍ସନ୍ ଡି 532 ଖ୍ରୀଷ୍ଟାବ୍ଦରେ। ଏହାର ସଠିକ୍ ଉତ୍ତରଟି ହେଲା ଅପ୍ସନ୍ ବି 630 ଖ୍ରୀଷ୍ଟାବ୍ଦରେ, ହୁଏନ ଶାହ 630 ଖ୍ରୀଷ୍ଟାବ୍ଦରେ ଭାରତ ଭ୍ରମଣରେ ଆସିଥିଲେ। ବାର ନମ୍ବର ପ୍ରଶ୍ନଟି ହେଲା କ'ଣ, ଖାନ୍ନା ଯୁଦ୍ଧ କାହା ସମୟରେ ହୋଇଥିଲା? ଅପ୍ସନ୍ ଏ ନାଦିର ଶାହା, ଅପ୍ସନ୍ ବି ବାବର, ଅପ୍ସନ୍ ସି ମହମ୍ମଦ ଘୋରୀ, ଅପ୍ସନ୍ ଡି ଆକବର। ଏହାର ସଠିକ୍ ଉତ୍ତରଟି ହେଲା ଅପ୍ସନ୍ ବି ବାବର, ଖାନ୍ନା ଯୁଦ୍ଧ ବାବର ସମୟରେ ହୋଇଥିଲା, ମନେ ରଖନ୍ତୁ ଏଇଟା। ଖାନ୍ନା ଯୁଦ୍ଧ କାହା ସମୟରେ ହୋଇଥିଲା? ନା ଖାନ୍ନା ଯୁଦ୍ଧ ବାବର ସମୟରେ ହୋଇଥିଲା। ତେର ନମ୍ବର ପ୍ରଶ୍ନଟି ହେଲା, କିଏ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ? କିଏ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ? ଅପ୍ସନ୍ ଏ କୌଲିସ, ଅପ୍ସନ୍ ବି ଲର୍ଡ଼ କର୍ଜନ, ଅପ୍ସନ୍ ସି ଲର୍ଡ଼ ବଣ୍ଟିକ, ଅପ୍ସନ୍ ଡି ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତରଟି ହେଲା ଅପ୍ସନ୍ ସି ଲର୍ଡ଼ ବଣ୍ଟିକ, ଲର୍ଡ଼ ବଣ୍ଟିକ ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ, ଏଇଟା ମନେ ରଖନ୍ତୁ। ଚଉଦ ନମ୍ବର ପ୍ରଶ୍ନଟି ହେଲା, ଗୀତା ଗୋବିନ୍ଦ କିଏ ରଚନା କରିଥିଲେ? ଅପ୍ସନ୍ ଏ ଶୂଦ୍ରକ, ଅପ୍ସନ୍ ବି ଖାରବେଳ, ଅପ୍ସନ୍ ସି ଜୟଦେବ, ଅପ୍ସନ୍ ଡି ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତରଟି ହେଲା ଅପ୍ସନ୍ ସି ଜୟଦେବ, ଗୀତା ଗୋବିନ୍ଦ ଜୟଦେବ ରଚନା କରିଥିଲେ।
15 नंबर प्रश्न, आकबरों सभार विशिष्ट ऐतिहासिक किए? ऑप्शन ए लरिकाना, ऑप्शन बी आबुल फाजिल, ऑप्शन सी कुतुबुद्दीन, ऑप्शन डी अन्यान्य। यार सठिक उत्तर थेला ऑप्शन बी आबुल फाजिल, मन रखंतु। थैंक्स फॉर वाचिंग, सब्सक्राइब नाउ एंड प्रेस द बेल आइकन। जदि आम वीडियो आपण मानको भल लगे ताले गोटे लाइक आ शेयर एंड सब्सक्राइब करिवारु जम्मारे भूलिबे नै। जय जगन्नाथ।